ତାପରେ ଯୋଉ ଗୁଇନ୍ଦା ପୋଲିସ ଆଇନ ଏଗୁଡା କିଛି ଦରକାର ନାହିଁ, କେହି ଜାଣିବ କେମିତି କାହା ମନରେ କଣ ଚାଲିଛି ବୋଲି। ଦୁଇ ତିନିଟା ଛୋଟ ଛୋଟ ପ୍ରଶ୍ନ, କୋଉ ବନ୍ଧୁକରୁ ଗୁଳି ଚାଲିଲା ଗଞ୍ଜାମ ଚାର୍ଜସିଟ ହେଲା ସେ ଲୋକ ଯୋଉ ଗୁଳିରେ ମରିଲେ ନବ ଦାସ ସେ ଗୁଳି ଗଲା କୁଆଡେ ସଭାପତି ସେଠି ସଭାପତି ମୃତ୍ୟୁର ସମୟ କେତେ ଗଞ୍ଜାମ ସଭାପତି ଏବଂ ସେଠିକାର ଆପଣଙ୍କ ଭାରତୀୟ ଜନତା ପାର୍ଟିର ଗୋପାଳ ଦାସ କହିଥାନ୍ତେ ଯେତେବେଳେ ଷଡଯନ୍ତ୍ର କରେ ଖଳ କାର୍ଯ୍ୟକ୍ରମ କରେ ମଣ୍ଡଳ କାର୍ଯ୍ୟକ୍ରମ ସେ କହେନି ଆଗରୁ ଯେମିତି କିଛି ଶୁକ୍ରାଣୀ ରଖିଥିବ ଏବଂ ଏମିତି କ୍ରାଇମ ବ୍ରାଞ୍ଚ କାହିଁକି ସିବିଆଇ ଡରିଲ ଯଦି ଏତେ ସ୍ପଷ୍ଟ ସିବିଆଇ କାହିଁ ଡରିଲ ମନ୍ତ୍ରୀ ନିଜେ ସ୍ପଷ୍ଟୀକରଣ ଦେଇ ଚାଲିଲେ।